ଭାରତରେ ବିଭିନ୍ନ ରଙ୍ଗର ଟ୍ରେନ୍ ଆପଣ ଦେଖୁଛନ୍ତି, ନାଲି, ନୀଳି, ରଙ୍ଗୋଲି, କିନ୍ତୁ ସବୁଠୁ ଅଧିକା ଆପଣ ନୀଳ ବା ବ୍ଲୁ କଲର୍‌ରେ ଟ୍ରେନ୍ ଦେଖିଥାନ୍ତି। କ'ଣ ଆପଣଙ୍କ ମନକୁ ପ୍ରଶ୍ନ ଆସୁଛି, ସବୁ ଟ୍ରେନ୍ର ରଙ୍ଗ ବ୍ଲୁ କାହିଁକି? ଏହି ଭିଡ଼ିଓରେ ଆପଣ ଜାଣିବେ ଏହା କାହିଁକି। ଆପଣ ନୋଟିସ୍ କରିଥିବେ ଆଜିକାଲି ଅଧିକରୁ ଅଧିକ ଟ୍ରେନ୍ର ରଙ୍ଗ ବ୍ଲୁ ହିଁ ରହୁଛି। କଥାଟି ହେଲା, 1990 ପୂର୍ବରୁ ଟ୍ରେନ୍ର ରଙ୍ଗ କିଛି ଅଲଗା ଥିଲା। ସେହି ସମୟରେ ସବୁ ଟ୍ରେନ୍ର ରଙ୍ଗ ନାଲି ଥିଲା। ସେହି ସମୟରେ ଟ୍ରେନ୍ରେ ଭାକ୍ୟୁମ୍ ବ୍ରେକିଂ ସିଷ୍ଟମ୍ର ବ୍ୟବହାର କରାଯାଉଥିଲା, ଯାହା ପୁରୁଣା ଦିନମାନଙ୍କରେ ବ୍ୟବହାର ହେଉଥିଲା। ସେତେବେଳେ ଟେକ୍ନୋଲୋଜି ଯାହା ଥିଲା ଆଜିର ଟେକ୍ନୋଲୋଜିଠୁ ଏକଦମ୍ ଅଲଗା। ସେତେବେଳେ ବହୁତ ସ୍ଲୋ ବ୍ରେକ୍ ୟୁଜ୍ କରାଯାଉଥିଲା। ପୁଣି କିଛି ବର୍ଷ ପରେ ନୂଆ ବ୍ରେକିଂ ସିଷ୍ଟମ୍ ଆସିଲା, ଯାହାର ନାଁ ଥିଲା ଏୟାର୍ ବ୍ରେକିଂ ସିଷ୍ଟମ୍। ଏହା ଭାକ୍ୟୁମ୍ ବ୍ରେକିଂ ସିଷ୍ଟମ୍ ଠାରୁ ବହୁ ଗୁଣରେ ଅଧିକ ସ୍ପିଡ୍ ଥିଲା। ଧୀରେ ଧୀରେ ସବୁ ଟ୍ରେନ୍ରେ ନୂଆ ବ୍ରେକିଂ ସିଷ୍ଟମ୍ ଲଗାଗଲା, ଯାହାଫଳରେ ଟ୍ରେନ୍ ଅଟକିବାରେ ସହଜ ହେଲା। ପୂର୍ବରୁ ଟ୍ରେନ୍କୁ ବ୍ରେକ୍ ମାରିଲେ ଅଧା କିଲୋମିଟର ଯାଏଁ ଟାଣି ହୋଇଯାଉଥିଲା ଟ୍ରେନ୍। ଧୀରେ ଧୀରେ ଏୟାର୍ ବ୍ରେକିଂ ସିଷ୍ଟମ୍ର ବ୍ୟବହାର ବଢ଼ିଲା, ଖୁବ୍ କମ୍ ବ୍ୟବଧାନରେ ଟ୍ରେନ୍ ରହିପାରୁଥିଲା। ଭାକ୍ୟୁମ୍ ବ୍ରେକିଂ ସିଷ୍ଟମ୍ ଚାଲୁଥିବା ସମୟରେ ଏହି ବ୍ରେକ୍ ଟ୍ରେନ୍ର ମଝି ଦୁଇଟି ଡବାରେ ରହୁଥିଲା। ଯେତେବେଳେ ଏୟାର୍ ବ୍ରେକିଂ ଆସିଲା, କେବଳ ଡବା ଦେଖି ଜାଣି ହେଉନଥିଲା ଯେ କେଉଁ ଡବାରେ ବ୍ରେକିଂ ସିଷ୍ଟମ୍ ଲାଗିଛି, କାରଣ ସେହି ସମୟରେ ସବୁ ଟ୍ରେନ୍ରେ ପୁରୁଣା ସିଷ୍ଟମ୍ ଥିଲା। ହେଲେ ନୂଆ ବ୍ରେକିଂ ସିଷ୍ଟମ୍ ଆସିବା ପରେ ଭାକ୍ୟୁମ୍ ବ୍ରେକିଂ ସିଷ୍ଟମ୍ ଡବା ସହ ଏୟାର୍ ବ୍ରେକିଂ ସିଷ୍ଟମ୍ ଡବାକୁ ଲଗାଇ ଦିଆଯାଉଥିଲା। ଦୁଇଟା ଡବାକୁ ଯୋଡ଼ି ଏହି ନୂଆ ବ୍ରେକିଂ ସିଷ୍ଟମ୍ ଲଗାଯାଉଥିଲା, ଯେଉଁଥିରେ ବହୁତ ସମସ୍ୟା ହେଉଥିଲା। ପୁରୁଣା ସିଷ୍ଟମ୍ ଖୋଲି ନୂଆ ସିଷ୍ଟମ୍ ଲଗାଇବାରେ ବହୁତ କଷ୍ଟ କରିବାକୁ ପଡ଼ୁଥିଲା ଏବଂ ବହୁତ ସମୟ ବି ନଷ୍ଟ ହେଉଥିଲା। ଏହି କାରଣରୁ ଏହାକୁ ସହଜରେ ଜାଣିବା ପାଇଁ ଏହା ହେଲା ଯେ ଯେତେ ବି ଟ୍ରେନ୍ରେ ନୂଆ ଆଡ଼ଭାନ୍ସ ବ୍ରେକିଂ ସିଷ୍ଟମ୍ ଲାଗିଲା, ସେ ସବୁ ଟ୍ରେନ୍କୁ ବ୍ଲୁ କଲର୍ କରିଦିଆଗଲା, ଆଉ ଯାହା ପୁରୁଣା ଥିଲା ତାକୁ ରେଡ୍ ହିଁ ଛାଡ଼ି ଦିଆଗଲା। ଏଥିପାଇଁ ଆଜି ଆପଣ ଯେଉଁ ଟ୍ରେନ୍ ଦେଖୁଛନ୍ତି, ସେଥିରେ ନୂଆ ଏବଂ ଆଡ଼ଭାନ୍ସଡ୍ ଏୟାର୍ ବ୍ରେକିଂ ସିଷ୍ଟମ୍ ବ୍ୟବହାର ହେଉଛି। ସେଥିପାଇଁ ଆପଣଙ୍କୁ ସବୁ ଟ୍ରେନ୍ ବ୍ଲୁ ରଙ୍ଗର ହିଁ ଦେଖିବାକୁ ମିଳିଥାଏ। କିନ୍ତୁ ଆପଣ ଏହା ବି ଭାବନ୍ତୁନି ଯେ ଆଜିକାଲି ଯେଉଁ ନାଲି ରଙ୍ଗର ଟ୍ରେନ୍ ଅଛି, ସେସବୁ ପୁରୁଣା ବ୍ରେକିଂ ସିଷ୍ଟମ୍ରେ ଚାଲିଛି। ଯେମିତିକି ରାଜଧାନୀ, ଶତାବ୍ଦୀ ଏକ୍ସପ୍ରେସ୍, ଅନ୍ୟାନ୍ୟ ଏକ୍ସପ୍ରେସ୍ ମଧ୍ୟ ବିଭିନ୍ନ କଲର୍ର ରହିଛି। ଆଜିର ସମୟରେ ପୁରୁଣା ବ୍ରେକିଂ ସିଷ୍ଟମ୍ ବିଲୁପ୍ତ ହୋଇସାରିଛି। ଆଜିକାଲିର ଗୋଟିଏ ବି ଟ୍ରେନ୍ରେ ଏହି ସିଷ୍ଟମ୍ ଆଦୌ ନାହିଁ। ସବୁ ଟ୍ରେନ୍ରେ ନୂଆ ବ୍ରେକିଂ ସିଷ୍ଟମ୍ କାମ କରୁଛି। କିନ୍ତୁ ଏହା ସତ ଯେ ପୁରୁଣା ଜମାନାର ଟ୍ରେନ୍କୁ କେବଳ ଚିହ୍ନଟ କରିବା ପାଇଁ ଏହି ରଙ୍ଗ କରାଯିବାର ଫଣ୍ଡାକୁ ଆପଣା ଯାଇଥିଲା, ଯାହା ଧୀରେ ଧୀରେ ଆଗକୁ ବଢ଼ିଲା ଏବଂ ସମସ୍ତ ଟ୍ରେନ୍ ଏବେ ବ୍ଲୁ ରଙ୍ଗର ରହିଛି। ସ୍ପେଶାଲ ଟ୍ରେନ୍ଗୁଡ଼ିକ ଅନ୍ୟ କଲର୍ର ଦେଖିବାକୁ ମିଳୁଛି। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଆମକୁ କମେଣ୍ଟ ସେକ୍ସନ୍ରେ ଆପଣ କମେଣ୍ଟ କରିପାରିବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଆଦୌ ଭୁଲନ୍ତୁ ନାହିଁ ଏବଂ ଲାଇକ୍ ଫଲୋ କରିବା ମଧ୍ୟ ଭୁଲନ୍ତୁ ନାହିଁ। ଅଧିକ ଖବର ଅପଡେଟ୍ ପାଇଁ ଆପଣ ଯୋଡ଼ି ହୋଇ ରୁହନ୍ତୁ କେ ନ୍ୟୁଜ୍ ଓଡ଼ିଶା ସହ।